ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ପାଇଁ ପକାଇବାକୁ ପଡ଼ିଲା। ସକାଳୁ ପାଖାପାଖି ମୁଁ 5ଟାରେ ଉଠି ପଡ଼େ, ସବୁଦିନ 5ଟା 5:30 ବେଳକୁ। ଯେଉଁ ଡିପୋଜିଟ୍ କରିଥିଲା ପଇସା, ତ ମୁଁ ଯାଇଥିଲି ବ୍ୟାଙ୍କକୁ, ମିସେସ୍ ଆକାଉଣ୍ଟର ଯେଉଁ ଅଛି ATM ନେଇକି ଗଲି ଆମର ଲକ୍ଷ୍ମୀ ସାଗର ବ୍ରାଞ୍ଚରେ। ସେଠି ଗଲା ପରେ ମୁଁ ପଇସା ଡିପୋଜିଟ୍ କଲି, ପଇସା ବି ନେଇଗଲା। ଲାଷ୍ଟରେ ଟ୍ରାଞ୍ଜାକ୍ସନ୍ ଫେଲ୍ ଲାଗିଲା ଡ୍ୟୁ ଟୁ ଟେକ୍ନିକାଲ୍ ପ୍ରୋବ୍ଲେମ୍। ମୋର ପଇସା ନିହାତି ଜଣକୁ ପଠାଇବାର ଥିଲା, ସେ ବନ୍ଦ ହେଇଗଲା। ତ ଭାଗ୍ୟ ଭଲ ମୋର, ସେଠି ସିକ୍ୟୁରିଟି ଭାଇ ଥିଲେ, ତାଙ୍କୁ ପଚାରିଲି ଭାଇ ଏମିତି କ'ଣ ଆଜି ମୋର ପଇସାଟା ରହିଗଲା। ସିଏ କହିଲେ ଆଜି ବ୍ୟାଙ୍କ ଆୱାର ଆସନ୍ତୁ, ସେଠି ଆପଣଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ିବ। ମୁଁ କହିଲି ଆମର କିନ୍ତୁ ଏଇଟା ହୋମ୍ ବ୍ରାଞ୍ଚ ନୁହଁ। ସେ କହିଲେ କିଛି କଥା ନାହିଁ, ଆପଣ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ହେଇଗଲା 6ଟା। ମୁଁ ଘରକୁ ପଳେଇ ଆସିଲି। ତାପରେ 10ଟା 11ଟା ବେଳକୁ ଗଲାବେଳେ ଜଣାପଡ଼ିବ ଯେ କ'ଣ ହେଲା କ'ଣ ନାହିଁ। ଗୋଟେ ଥର ମୋର ଏମିତି ନିଜ ଆକାଉଣ୍ଟ ହେଇଥିଲା, ସେ ମୋତେ କହିଲା ଆପଣ ହୋମ୍ ବ୍ରାଞ୍ଚରେ ଯାଇକି କମ୍ପ୍ଲେନ୍ ଦେବାକୁ ପଡ଼ିବ। ମୁଁ ସେଠି ଯୁକ୍ତି କାଢ଼ିଥିଲି, ସାର୍ ବ୍ୟାଙ୍କରେ ତ ଆପଣଙ୍କୁ ଏଇଠି ATMରେ ପ୍ରୋବ୍ଲେମ୍ ହେଇଥିବ, VSS ନଗରରେ ନା, ମୋର VSS ନଗର ଆକାଉଣ୍ଟ ଥିଲା, ଏବେ ବି ଅଛି ସେଇଟା। ମୁଁ କହିଲି ସାର୍ ଏଇଟା ତ ମୋର ଏଇଠି ପଇସାରେ, ଆପଣ ତ ଏଇଠି ପଇସାଟା ଅଧିକା ଥିଲେ ବି ଦେଖେଇବ ବା କମ୍ ଥିଲେ ବି ଦେଖେଇବ, ଆଉ ହୋମ୍ ବ୍ରାଞ୍ଚରେ କ'ଣ କରିବୁ? ଧରି ନିଆଯାଏ ବର୍ତ୍ତମାନ ମୋର ଗାଁରେ ଅଛି, ବର୍ତ୍ତମାନ ମୁଁ ମୁମ୍ବାଇରେ ରହୁଥାନ୍ତି, ତ ବର୍ତ୍ତମାନ ମୋର ମୁମ୍ବାଇରେ ବର୍ତ୍ତମାନ ATM ପ୍ରୋବ୍ଲେମ୍ ହେଲା, ପଇସା କାଢ଼େ, ତାପରେ ମୁଁ ଗାଁକୁ ଆସିବି ବର୍ତ୍ତମାନ ହୋମ୍ ବ୍ରାଞ୍ଚରେ କମ୍ପ୍ଲେନ୍ ଦେବା ପାଇଁ? ଏଇଟା ଆମ ସମ୍ଭବ କଥା କହୁଛନ୍ତି? ସିଏ କଲା ପୁଣି ଆମକୁ 7 ଦିନ ଟାଇମ୍ ଦିଅନ୍ତୁ। ତାପରେ 3-4 ଦିନରେ ପଇସାଟା ପଳେଇ ଆସିଥିଲା। କିନ୍ତୁ ଏଇ କେସ୍ଟା କ'ଣ ହେଉଛି ଜଣା ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଭିଡ଼ିଓଟା ବନେଇବାର ଏହା କାରଣ, ଯଦି ଆପଣମାନେ ଡିପୋଜିଟ୍ କରିବାକୁ ଯାଉଛନ୍ତି ବା ପଇସା ୱିଡ୍ର କରୁଛନ୍ତି ATMରୁ, ତ ନିଜ ଘର ପାଖାପାଖି ନିହାତି ATMରୁ ଆପଣ ଡ୍ର କରନ୍ତୁ। କାହିଁକି ନା, ଧର ଆପଣ ଅଛନ୍ତି କଟକରେ, ଆପଣ ଯାଜପୁରରେ ଯାଇକି ପଇସା ATM କଲେ, ସେଠି ଆପଣଙ୍କର ପଇସା ଲାଗିଗଲା ବା ଡିପୋଜିଟ୍ କଲା ରହିଗଲା, ସେଠି ଆପଣ ସେଇ ବ୍ୟାଙ୍କରେ ହିଁ କମ୍ପ୍ଲେନ୍ ଦେବାକୁ ପଡ଼ିବ। ଆପଣ ଧର ବାହାରେ ରହୁଛନ୍ତି, ମାନେ ଧର କଟକରୁ ଯାଇଛନ୍ତି ଯାଜପୁର, ଆପଣ ଆଉ ଥରେ କମ୍ପ୍ଲେନ୍ ଦେବାକୁ ଯାଇପାରିବେନି, ବହୁତ ହଇରାଣ ହେବେ। ତେଣୁ ଯଦି ଆପଣ ପଇସା ବି ATM ଡ୍ର କରୁଛନ୍ତି ବା ଡିପୋଜିଟ୍ କରୁଛନ୍ତି, ନିଜ ଘର ପାଖାପାଖି ହିଁ କରନ୍ତୁ। ଆଜି ଦେଖାଯାଉ ଗଲାବେଳେ ଏଇଟା ମୁଁ ନେଇକି ଯାଇଥିଲି ମିସେସ୍ର ATMଟା, ମୋତେ ଲାଗୁଛି ସେ ବୋଧେ କହିପାରନ୍ତି ଯେ ଆପ୍ଲିକେସନ୍ ଗୋଟେ ଦିଅନ୍ତୁ ଏବଂ ଆପ୍ଲିକାଣ୍ଟ ତାଙ୍କ ନାଁ ଦେବାକୁ ପଡ଼ିବ। ତେଣୁ ମିସେସ୍କୁ ବୋଧେ ମୋତେ ନେଇକି ଯିବାକୁ ପଡ଼ିବ। ତେଣୁ ଭାବିଛି 10ଟା 11ଟା ବେଳକୁ ସେଠି ଗଲା ପରେ କ'ଣ ହେଉଛି କ'ଣ ନାହିଁ, ତାପରେ ଭିଡ଼ିଓଟା ମୁଁ ମିଶେଇକି ଆପଣଙ୍କୁ ଛାଡ଼ିବି। ବ୍ୟାଙ୍କ ପ୍ରୋବ୍ଲେମ୍ ନେଇକି ସେଇଦିନ ମୁଁ ସକାଳୁ 10ଟା ବେଳକୁ ପଳେଇଥିଲି ବ୍ୟାଙ୍କକୁ, ବର୍ଷା ହେଉଥିଲା। ତ ସେଠି ବ୍ୟାଙ୍କରେ ଗୋଟେ ସେ ଫର୍ମାଟ୍ ଦେଲେ, ଆପ୍ଲିକେସନ୍ ଫର୍ମ, ସେଠି ଆକାଉଣ୍ଟ ନମ୍ବର ଆଉ ତାପରେ କେଉଁ ପଟ ATMରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ଆଉ ଆଧାର କାର୍ଡ଼ ନାହିଁ, ଆଧାର କାର୍ଡ଼ କିଛି ମାଗିଲେନି, ସିଗ୍ନେଚର୍ ଗୋଟେ ଆପ୍ଲିକାଣ୍ଟର ଦରକାର। ମିସେସ୍କୁ ନେଇକି ଯାଇଥିଲି। ସେ ଆପ୍ଲିକେସନ୍ ଦେଲା ପରେ ସିଏ କହିଲେ 2 ଦିନ ପରେ ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ମୁଁ ଯେତେବେଳେ SBIର ହେଲ୍ପଲାଇନ୍କୁ ଫୋନ୍ କରିଥିଲି, ସିଏ କହିଲେ ଆପଣଙ୍କ 10 ଦିନ ଲାଗିବ, ଯେଉଁଟାକି ଅନ୍ ଡେରେ, ଆଉ ସଣ୍ଡେ ଯଦି ପଡ଼ିଥିବ ସେଇଟା ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇଯିବ। ସିଏ କହିଲେ ଯଦି ଆପଣ ଜଲ୍ଦି ଚାହୁଁଛନ୍ତି ତାହେଲେ ନିୟରେଷ୍ଟ ବ୍ରାଞ୍ଚରେ ଆପଣ କଥା ହୁଅନ୍ତୁ। ମୁଁ ଯାଇକି ଆପ୍ଲିକେସନ୍ ଦେଇକି ଆସିଲି। ଅଲରେଡ଼ି 2 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପଇସା ଆକାଉଣ୍ଟକୁ ଆସିନି। ଯଦି ଆଜି ରାତି ସୁଦ୍ଧା ପଇସା ନ ଆସେ, ପୁଣି ଆଉଥରେ ଗୁରୁବାର କାଲି ଅଛି, ମୋତେ ଆଉଥରେ ପୁଣି ଯିବାକୁ ପଡ଼ିବ। ବ୍ୟାଙ୍କ ଦେଇଥିବା ଟାଇମ୍ ଅନୁସାରେ ପଇସା ଆସିଗଲା। 4,900 ମୋର ବ୍ଲକ୍ ହେଇକି ଥିଲା, ତ ସେ ପଇସା ପଳେଇ ଆସିଲା। 2 ଘଣ୍ଟା ଟାଇମ୍ ଦିଆହେଲା, 2 ଦିନ ଟାଇମ୍ ଦେଇଥିଲେ। 2 ଦିନ ଟାଇମ୍ 24-48 ଘଣ୍ଟା ପାଖାପାଖି। ଆଜି ସକାଳ ସେ 12:30 ସୁଦ୍ଧା ପଳେଇ ଆସିଲା। ମୁଁ ଆଶା କରିଥିଲି ଯଦି ଆଜି ସନ୍ଧ୍ୟା ନ ଆସିଲା, କାଲି ପୁଣି ଯାଇକି ଅଫିସ୍ ଯାଇଥାନ୍ତି, ବ୍ୟାଙ୍କ ଯାଇଥାନ୍ତି। କିନ୍ତୁ ମୁଁ ତ ବାହାରେ ଥିଲି। ମିସେସ୍ ଫୋନ୍ କରିକି କହିଲେ ନାଇଁ ପଇସା ପଳେଇ ଆସିଛି। ତ ଯାହା ହଉ, ସର୍ଭିସ୍ ହିସାବରେ ଯେଉଁ SBI ତ ଭଲ ଦେଲା। କିନ୍ତୁ ଆପଣ ଜାଣି ରଖନ୍ତୁ, ଯଦି ଆପଣ ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତ ନିୟରେଷ୍ଟ ବ୍ୟାଙ୍କ ATM ପାଖରେ ଯେଉଁଠି ଆପଣ ରହୁଛନ୍ତି, ସେ ପାଖାପାଖି ଆପଣ ୱିଡ୍ର କରନ୍ତୁ ବା ଡିପୋଜିଟ୍ କରନ୍ତୁ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ। ତ ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।